କାଳାଖେମୁଣ୍ଡିସ୍ଥ ଗଜପତି ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଥିଲା ହକିର କିମ୍ବଦନ୍ତୀ ପୁରୁଷ ମେଜର ଧ୍ୟାନଚାନ୍ଦଙ୍କ ଜନ୍ମବାର୍ଷିକୀ ଏବଂ ଜାତୀୟ କ୍ରୀଡ଼ା ଦିବସ ଉପଲକ୍ଷେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ। ଜିଲ୍ଲା କ୍ରୀଡ଼ା ବିଭାଗ ଓ ରାଜ୍ୟ କ୍ରୀଡ଼ା ସହ ଯୁବ ସେବା ବିଭାଗ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଗଜପତି ଷ୍ଟାଡିୟମଠାରୁ ବିଭିନ୍ନ ବିଦ୍ୟାଳୟର ବିଦ୍ୟାର୍ଥୀମାନେ ଏକ ବିରାଟ ଶୋଭାଯାତ୍ରାରେ ବାହାରିଥିଲେ। ଡିଆର୍ଡିଏର ପ୍ରକଳ୍ପ ନିର୍ଦ୍ଦେଶକ ଚଞ୍ଚଲ ରାଣା ସବୁଜ ପତାକା ଦେଖାଇ ଏହି ଶୋଭାଯାତ୍ରାକୁ ନଗର ପରିକ୍ରମା ପାଇଁ ଅନୁମତି ପ୍ରଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ଉପସ୍ଥିତ ବିଦ୍ୟାର୍ଥୀମାନେ ଶୋଭାଯାତ୍ରାରେ ବିଭିନ୍ନ ସ୍ଲୋଗାନମାନ ଦେଇ କ୍ରୀଡ଼ା ଉପରେ ଜନସାଧାରଣଙ୍କୁ ସଚେତନତା କରାଇଥିଲେ। ଏହି ଅବସରରେ ପୂର୍ବାହ୍ନରେ ସ୍ଥାନୀୟ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ କେନ୍ଦ୍ରଠାରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଫିଟ୍ ଇଣ୍ଡିଆ ସମ୍ପର୍କିତ କାର୍ଯ୍ୟକ୍ରମରେ ଯୋଗଦାନ ଓ ଅଭିଭାଷଣ ଉପରେ ଲାଇଭ୍ ଟେଲିକାଷ୍ଟକୁ ଟେଲିଭିଜନ ମାଧ୍ୟମରେ ପ୍ରଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ପରେ ଜିଲ୍ଲାପାଳ ଉପସ୍ଥିତ ସମସ୍ତ ବିଦ୍ୟାର୍ଥୀ ଓ ଖେଳାଳିମାନଙ୍କୁ ଫିଟ୍ ଇଣ୍ଡିଆର ଉଦ୍ଦେଶ୍ୟ ଉପରେ କହି ନିଜକୁ ସୁସ୍ଥ ଓ ଦକ୍ଷ ରଖିବା ପାଇଁ ମତ ରଖିଥିଲେ। ଶେଷରେ ନିଜକୁ ଶାରୀରିକ ଓ ମାନସିକ ଭାବେ ସବୁବେଳେ ସୁସ୍ଥ ଓ ଦକ୍ଷ ରଖିବା ସହ ଦେଶକୁ ସବୁ କ୍ଷେତ୍ରରେ ସୁସ୍ଥ ଓ ଦକ୍ଷ ରଖିବାରେ ସହାୟକ ହୋଇ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱପ୍ନର ଫିଟ୍ ଇଣ୍ଡିଆ ଅଭିଯାନକୁ ସାକାର କରିବା ଦିଗରେ ଶପଥ ପାଠ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ପ୍ରଭାକର ତ୍ରିପାଠୀ, ଡିଆଇପିଆର ଓ ରବିଚନ୍ଦ୍ର ନାୟକ, ଡିସିପି ଓ ଅଧିକାରୀ ଅରୁଣ କୁମାର ତ୍ରିପାଠୀ ପ୍ରମୁଖ ମଞ୍ଚାସୀନ ଥିଲେ। ଏକେ 14 ଟିଭି ରିପୋର୍ଟିଂ, ପାରାଖେମୁଣ୍ଡି।